ମତେ ଦେଖିକି ଆପଣ ମାନେ ବି ଆଶ୍ଚର୍ଯ୍ୟ ହେଇଯିବେ କି ମୋ ଭଳିଆ ଏମିତି ମଣିଷ ବି ଅଛନ୍ତି, ଯିଏ କି ପାଠଟା ତ ପଢି ଦିଅନ୍ତି କିନ୍ତୁ କାମ ସମୟରେ ସାନିଟାଇଜର ମାରି ହୁଅନ୍ତି। ଏଇଟା ଆପଣ ସମସ୍ତଙ୍କୁ ନୂଆ, କିନ୍ତୁ ମୋ ପାଇଁ ଏଇଟା ପୁରୁଣା କଥା। କାମ କରିବ ତ ଏଇ ଭାଇଙ୍କ ଭଳି, ସେ ଯୋଉ କାମ ବି କରନ୍ତୁ କିନ୍ତୁ ଖୁସି ଅଛନ୍ତି, ସେଇଟା ଭଲ ହିଁ କୋଉ କାମ ବି ହଉ। କିନ୍ତୁ ମୁଁ ଗୋଟେ ମଣିଷ ସାନିଟାଇଜର ମାରି ମାରିକି ମୋ ଦିନଟା ପଳେଇଲା। ଆଉ ରାତି ସମୟରେ ଏଇ ଜିନିଷଟାକୁ ଦେଖିକି ଭୟଙ୍କର ତ ଦେଖାଯାଉଛି, କିନ୍ତୁ ଏଇଠି ଜୀବନ ଯାପନଟା କରିବାର ଅଛି। ଟିକେ ଆଜି ରାତିଟା ଯେମିତି ସକାଳ ହେଲା, ମୁଁ ପ୍ରଥମେ ପାଣିକୁ ଦେଖି ଦେଖିକି ପିଇବାରେ ଲାଗିଗଲି। କେଜାଣି ଏ ଯୋଉ ଅଧିକ ସାଫି ହେବା ଗୁଣଟା ମୋର କେବେ ଯିବ। ସାଫି ହେବାଟା ଭଲ, କିନ୍ତୁ ମୁଁ ପୁରା ହୋଲ ସ୍କୋୟାର ବାଲା ସାଫି। ନେକ୍ସଟ ଦିନ ପୁଣି ମୋର ଡେ ଡ୍ୟୁଟି ଥିଲା। ଯେମିତି ଗଲି ପୁଣି ଫ୍ରେଶ ହେଇକି ବାହାରି ଆସି, ଆଉ ଆଜି ଦେଖିଲି ଆଖି ଗୁଡାକ ମୋର ପୁରା କଳା କଳା ହେଇଯାଇଛି ଆଉ ବାହାରର ପାଗଟା ପୁରା ବାଦଲ, ମାନେ ଆଜି ବର୍ଷା ହେବାଟା ପକ୍କା ଜାଣ। ହସ୍ପିଟାଲରେ ଏମିତି ଚିଙ୍ଗିରି ମିଙ୍ଗିରି ଛୁଆ ଗୁଡାକ ଆସୁଥାନ୍ତି ଯାଉଥାନ୍ତି, ତାଙ୍କ ସହିତ ଏମିତି ହସି ମଜା କରି କରିକି ହିଁ ଦିନଟା ଚାଲି ଯାଇଥାଏ। ପେସେଣ୍ଟଙ୍କ ପାଇଁ ଏତେ ବଡ ଟିଭି ଦେଖୁଛନ୍ତି। ଡ୍ୟୁଟି ବ୍ଲଗ ଗୁଡାକ ଯଦି ଭଲ ଲାଗୁଛି, କମେଣ୍ଟରେ ଗୁଡ୍ ବୋଲି ଲେଖିଦବ, ତ ମୁଁ ବୁଝିବି ମୋର କର୍ମଟା ବ୍ୟଥା ଯାଉ। ସମସ୍ତଙ୍କୁ ଭଲ ହିଁ ପସନ୍ଦ ଆସୁନି, କିନ୍ତୁ କିଛି ଲୋକଙ୍କୁ ତ ଭଲ ଲାଗୁଛି। ଏଇ ଛୋଟ ଛୁଆ ମାନଙ୍କର ବହୁତ ଭଲ, କିଛି ଚିନ୍ତା ନାହିଁ, ବେଫିକର ବୁଲୁଛନ୍ତି। କିନ୍ତୁ ବଡ ହେଇଗଲେ ଆମ ପରି ବାହାରେ ରହିବାକୁ ପଡିବ। ରହୁଛି, ଜୟ ଜଗନ୍ନାଥ।